ପଲ୍ଲବୀ କହିବେ, ମୁଁ ସେ ଟ୍ରକ୍ ଡ୍ରାଇଭର ମାନଙ୍କ ପାଖରୁ ଲାଇସେନ୍ସ ପେପର ଆଣି ଚେକ୍ କରୁଥିଲି, କିନ୍ତୁ ଏ ପିଲା ସେ ପେପର ଜାଗାରେ ଟଙ୍କାକୁ ଏଡିଟ୍ କରି ମୁଁ ସେମାନଙ୍କ ପାଖରୁ ଟଙ୍କା ନେଉଥିଲି ବୋଲି ସେ ଭିଡ଼ିଓ ଦେଖେଇଛି। ମୁଁ ଇନୋସେଣ୍ଟ ସାର୍, ସୋ ପ୍ଲିଜ୍ ଆପଣ ମୋ ଉପରୁ ସେ ସସ୍ପେନ୍ସନ ଅର୍ଡର ହଟେଇ ଦିଅନ୍ତୁ। ତାପରେ ଇନ୍ସପେକ୍ଟର ସାର୍ କହିବେ, ଗୋଟେ ମିନିଟ୍, ଏମିତି କଥା କଥାରେ ସସ୍ପେନ୍ସନ ଅର୍ଡର ହଟେଇ ଦିଆଯାଇ ପାରିବନି ମ୍ୟାଡମ୍। ସେଇଥିପାଇଁ ପ୍ରପର ଲିଗାଲ ପ୍ରୋସିଜର ଫଲୋ କରିବାକୁ ପଡ଼େ। କେବଳ ଗୋଟେ ମାମୁଲି ଗୁଣ୍ଡା ବଦମାସର କନଫେସନକୁ ନେଇ ଆମେ ଏତେ ବଡ଼ ପଲିଟିସିଆନଙ୍କ ଏଗେନ୍ଷ୍ଟରେ ଆରୋପ ଲଗେଇ ପାରିବା ନାହିଁ। ତାପରେ ପଲ୍ଲବୀ କହିବେ, ତ ପୁଣି କ'ଣ କରିବାକୁ ପଡ଼ିବ ସାର୍? ତାପରେ ଇନ୍ସପେକ୍ଟର ସାର୍ କହିବେ, ବାଲି ସ୍ମଗଲିଂ କେସରେ ଏମଏଲଏ ଭୈରବ ଭରଦ୍ୱାଜ ଡାଇରେକ୍ଟ ଲିଙ୍କ ଥିବା କଥା। ଯୋଉ ପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ତା ଏଗେନ୍ଷ୍ଟରେ କୌଣସି ଏକ୍ସନ ନେଇପାରିବା ନାହିଁ। ତାପରେ ପଲ୍ଲବୀ କହିବେ, ସାର୍ ଏଇ କେସରେ ଏମଏଲଏର ଡାଇରେକ୍ଟ ଲିଙ୍କ ଅଛି ବୋଲି ମୋ ହଜବେଣ୍ଡଙ୍କ ପାଖରେ ମଧ୍ୟ ଗୋଟେ ପ୍ରୁଫ୍ ଅଛି, ଯୋଉଥିରେ କି ଆମରି ଥାନାରେ ଜଣେ କନେଷ୍ଟବଳ ମୁହଁରେ ଏ କଥା ସ୍ୱୀକାର କରିଛି। ତାପରେ ଇନ୍ସପେକ୍ଟର ସାର୍ କହିବେ, ମିସେସ୍ ମହାପାତ୍ର, ଏମିତି ପିଲାଲିଆମି ଦେଖି ସିଧା ହେଡକ୍ୱାର୍ଟରକୁ ଆସି ଏମିତି ହଙ୍ଗାମା କରନ୍ତୁ ନାହିଁ। ଆଉ ଗୋଟେ ଏତେ ବଡ଼ ପଲିଟିସିଆନଙ୍କ ଏଗେନ୍ଷ୍ଟରେ ବିନା କୌଣସି ଷ୍ଟ୍ରଙ୍ଗ ଏଭିଡେନ୍ସରେ ଏତେ ବଡ଼ ଆରୋପ ଲଗେଇବାକୁ ସାହସ କେମିତି କରିପାରୁଛନ୍ତି? ଗୋଟେ ଥର ଏହିଭଳି ନ ବୁଝି ନ ସୁଝି ସିଧା ଯାଇକି ତାକୁ ଆରେଷ୍ଟ କରି ଆଣିଥିଲି, କ'ଣ ହେଲା ତାର ପରିଣାମ? ପୁରା ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ ଥର ଏହିଭଳି ନ ବୁଝି ନ ସୁଝି ସିଧା ଯାଇକି ତାକୁ ଆରେଷ୍ଟ କରି ଆଣିଲେ, କ'ଣ ହେଲା ତାର ପରିଣାମ? ପୁରା ପୋଲିସ ଡିପାର୍ଟମେଣ୍ଟକୁ ଲଜ୍ଜିତ ହେବାକୁ ପଡ଼ିଲା। ସେଇଥିପାଇଁ ଯାଆନ୍ତୁ, ଯଦି ଆପଣଙ୍କ ପାଖରେ ସେମିତି କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି ତାହେଲେ ତାକୁ ସାଥିରେ ଧରିକି ଆସନ୍ତୁ। ଗୋ। ଏମିତି କହି ଇନ୍ସପେକ୍ଟର ସାର୍ ଚାଲିଯିବେ। ତାପରେ ସଞ୍ଜୀବ ପଲ୍ଲବୀକୁ କହିବେ, ପଲ୍ଲବୀ, ଗୋଟେ କଥା ତ ସାର୍ ସତ କହିକି ଗଲେ, ଏ କାମ ଏତେ ସହଜରେ ହେଇପାରିବନି। ତାପରେ ପଲ୍ଲବୀ କହିବେ, ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ନ ବାହାରେ ସେତେବେଳେ ଆଙ୍ଗୁଠିକୁ କେମିତି ଟେଢ଼ା କରାଯାଏ ମୁଁ ଏଇ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କଲା ପରେ ଶିଖିଲି। ଆପଣ ଖାଲି ଦେଖନ୍ତୁ କ'ଣ ହଙ୍ଗାମା ହେଉଛି। ଏମିତି କହି ପଲ୍ଲବୀ ଘରକୁ ଆସିବେ ଆଉ କହିବେ, ରାତି 9:30 ହେଇଗଲାଣି। ବୋଧହୁଏ ସମସ୍ତେ ଖାଇସାରି ନିଜ ନିଜ ରୁମକୁ ଚାଲିଗଲେଣି। ଆଦର୍ଶ ଘରେ ଅଛନ୍ତି କି ନାହିଁ ଜାଣିବା ପାଇଁ ଗୋଟେ ବାଟ ଅଛି। ଯାଉଛି, ମୁଁ ତାଙ୍କୁ କଲ୍ ଲଗାଏ। ଏମିତି କହି ପଲ୍ଲବୀ ଆଦର୍ଶକୁ କଲ୍ କରିବେ। ତାପରେ ହେଲେ ଆଦର୍ଶ କଲ୍ ରିସିଭ୍ କରିବେ ନାହିଁ। ତାପରେ ପଲ୍ଲବୀ କହିବେ, ଲାଗୁଛି ମେ ବି ଆଦର୍ଶ ଘରକୁ ଆସିନାହାନ୍ତି, କିନ୍ତୁ ସେ ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି? ବୋଧହୁଏ ସେ କୌଣସି ମିଟିଂରେ ବସିଥିବେ ଆଉ ଆଜି ଘରକୁ ଫେରିବା ପାଇଁ ଲେଟ୍ ହବ ସେଇ କଥା କହିବା ପାଇଁ ବୋଧେ ମୋତେ ସେତେବେଳେ କଲ୍ କରିଥିଲେ। ଯାଉଛି, ସେ ଆସିବା ଆଗରୁ ଆମ ଦି ଜଣଙ୍କ ପାଇଁ ଡିନର ପ୍ରିପେୟାର କରିଦେବି।